ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ସାରଳା ରୋଡ ସ୍ଥିତ ସ୍ମୃତି ଅନୁଷ୍ଠାନର କାର୍ଯ୍ୟାଳୟ ପରିସରରେ ଜନଶିକ୍ଷଣ ସଂସ୍ଥାନ ଜଗତସିଂହପୁର ଦ୍ୱାରା ଦିଆଯାଉଥିବା ନରମ କଣ୍ଢେଇ ଓ ଝୋଟରେ ନିର୍ମିତ ବ୍ୟାଗ ଇତ୍ୟାଦିର ଟ୍ରେନିଂର ସାର୍ଟିଫିକେଟ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ମୃତି ଅନୁଷ୍ଠାନର ସଭାପତି ଶ୍ରୀମତୀ କନକଲତା ସୁତାର, ଜନଶିକ୍ଷଣ ସଂସ୍ଥାନର କାର୍ଯ୍ୟକାରୀ ସଂଯୋଜକ ଶ୍ରୀଯୁକ୍ତ ବିନୋଦ ବିହାରୀ ସାମଲ, ଜଗତସିଂହପୁର ସାଂସଦଙ୍କ ବ୍ୟକ୍ତିଗତ ପ୍ରତିନିଧି ଶ୍ରୀଯୁକ୍ତ ବିବେକାନନ୍ଦ ହୋତା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଉପସଭାପତି ଶ୍ରୀଯୁକ୍ତ ସୁଶୀଲ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ପିଲାମାନଙ୍କୁ ଆଗକୁ ବଢିବାରେ ପ୍ରେରଣା ପ୍ରଦାନ କରିବା ସହିତ ଉକ୍ତ ଟ୍ରେନିଂର ପ୍ରମାଣପତ୍ର ବା ସାର୍ଟିଫିକେଟ ପ୍ରଦାନ କରାଯାଇଥିଲା। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।